ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରରେ ସାଇବର ଆଟାକ୍, 100ରୁ ଅଧିକ କମ୍ପ୍ୟୁଟର ହ୍ୟାକ୍, ପ୍ରଧାନମନ୍ତ୍ରୀ ସୁରକ୍ଷା ପରାମର୍ଶଦାତା ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟର ତଥ୍ୟ ଚୋରିର ସନ୍ଦେହ। ଚୀନର ଗୁପ୍ତଚର ସଂସ୍ଥା ଦ୍ୱାରା ଭାରତୀୟଙ୍କ ଡାଟା ସଂଗ୍ରହ ରିପୋର୍ଟ ପରେ ପୁଣି ସନ୍ଦେହଘରରେ ଚୀନ। ଏକ ପ୍ରମୁଖ ସୁରକ୍ଷା ଉଲ୍ଲଂଘନରେ ଦେଶରେ ଗୁରୁତ୍ୱପୂର୍ଣ୍ଣ ସାଇବର ଭିତ୍ତିଭୂମି ତଥା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟର ବା ଏନ୍ଆଇସିର 100ରୁ ଅଧିକ କମ୍ପ୍ୟୁଟର ହ୍ୟାକ୍ ହୋଇଥିବାର ଜଣାପଡ଼ିଛି। ଏହି ଉଲ୍ଲଂଘନ ଚୀନର ଏକ ଫାର୍ମ ଦ୍ୱାରା ଭାରତୀୟ ରାଜନେତା, ସାମରିକ ନେତା, ଉଦ୍ୟୋଗୀ ଏବଂ ଏପରିକି ଦେଶର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଡାଟା ଚୋରି ହୋଇଥିବା ଖବର ପରେ ପରେ ହିଁ ଆସିଛି। ତେବେ ଏହି ସାଇବର ଆଟାକ୍ ବା ବଗ୍ ଚିହ୍ନଟ ହେବାର କିଛି ସମୟ ପରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ସେପ୍ଟେମ୍ବର ପ୍ରାରମ୍ଭରେ ସୂଚନା ପ୍ରଯୁକ୍ତି ବିଦ୍ୟା ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା, ଯାହାପରେ ଏହା ବେଙ୍ଗାଲୁରର ଏକ ଫାର୍ମରେ ଜେନେରେଟ୍ ହୋଇଛି ବୋଲି ଜଣାପଡ଼ିଛି। ଏହା ତା'ର ଆଇପି ଆଡ୍ରେସ୍ରୁ ଚିହ୍ନଟ ହୋଇଛି। ପୋଲିସ ସୂତ୍ର ଅନୁଯାୟୀ ଏହି କମ୍ପ୍ୟୁଟରଗୁଡ଼ିକରେ ପ୍ରଧାନମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା, ଗୃହମନ୍ତ୍ରୀଙ୍କ ସମେତ ଭାରତର ସୁରକ୍ଷା, ନାଗରିକ ତଥା ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟକର୍ତ୍ତାଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ତଥ୍ୟ ରହିଛି। ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ ଆସୁଥିବା ଏନ୍ଆଇସି ସରକାରଙ୍କ ପାଇଁ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ବା ଆଇସିଟି ଭିତ୍ତିଭୂମି ସ୍ଥାପନ କରେ, ସରକାରୀ ବିଭାଗକୁ ପରାମର୍ଶ ପ୍ରଦାନ କରେ ଏବଂ ଅନୁସନ୍ଧାନ ଏବଂ ବିକାଶ ପାଇଁ ମଧ୍ୟ କାର୍ଯ୍ୟ କରେ। ତେବେ ଚୀନର ଗୁପ୍ତଚର ସଂସ୍ଥାର ଭାରତୀୟଙ୍କ ତଥ୍ୟ ଚୋରି କରିବା ଘଟଣା ପରେ ବର୍ତ୍ତମାନ ପୁଣି ଏନ୍ଆଇସିରେ ସାଇବର ହ୍ୟାକ୍ ହେବା ପଛରେ ଚୀନର ହାତ ଥାଇପାରେ ବୋଲି ଭାରତୀୟ ସୁରକ୍ଷା ମନ୍ତ୍ରାଳୟ ତରଫରୁ ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।